ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଯଦି କିଛି ଅଶୁଭ ସ୍ୱପ୍ନ ଦେଖୁଛନ୍ତି ଆଉ କିଛି ଦିନ ମଧ୍ୟରେ ଶୁଭ ଖବର ମିଳିବ। ତ ପୁଣି ଥରେ ଚାଲନ୍ତୁ ଆମ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତ ଥରେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଶୁଭ ସ୍ୱପ୍ନ ଦେଖୁଛନ୍ତି ଆଉ କିଛି ଦିନ ମଧ୍ୟରେ ଶୁଭ ସଂକେତ ମିଳିବାର ରହିଛି। ତ ସ୍ୱପ୍ନରେ ଅଶୁଭ ଜିନିଷ ଏବଂ ଅଶୁଭ ଘଟଣା ଦେଖିବା ବ୍ୟକ୍ତିଙ୍କୁ ଭୟଭୀତ କରିପାରେ, କିନ୍ତୁ ବିଭିନ୍ନ ଚିନ୍ତାଧାରା ସୃଷ୍ଟି କରିପାରେ। କିନ୍ତୁ ଅଶୁଭ ଘଟଣା କିଛି କ୍ଷତି କରେ ନାହିଁ, ଆମକୁ ବହୁତ ବଡ଼ ଶୁଭ ଖବର ଦେଇଥାଏ। ଅଶୁଭ ଘଟଣା ଅଛି ଯାହା ଭବିଷ୍ୟତରେ ଶୁଭ ସଂକେତକୁ ସୂଚାଇଥାଏ। ଆସନ୍ତୁ ଜାଣିବା ସେହି ଅଶୁଭ ସ୍ୱପ୍ନ ବିଷୟରେ, ତ ଯାହାକୁ ସ୍ୱପ୍ନ ଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ତ ଶୋଇବା ସମୟରେ ଖରାପ ସ୍ୱପ୍ନ ଦେଖିବା ଏବଂ ସାଧାରଣ ଘଟଣା। କିଛି ସ୍ୱପ୍ନ ବ୍ୟକ୍ତିଙ୍କୁ ଭଲ ଅନୁଭବ କରାଏ, ତ ଆଉ ଅନେକ ସ୍ୱପ୍ନ ଭୟ ଏବଂ ନିରାଶାର କାରଣ ମଧ୍ୟ ହୋଇପାରେ। କିଛି ଗୋଟେ ଆମେ ସ୍ୱପ୍ନ ଦେଖିବା, କିନ୍ତୁ ହଠାତ୍ ଆମେ ଡରିଯିବା, କାହିଁକି ନା ସେଇଟା ଖରାପ ସ୍ୱପ୍ନ ଥାଏ, କିନ୍ତୁ ଆମର ଆଗକୁ ରହିଥାଏ ଭଲ ସ୍ୱପ୍ନ, ଭଲ ଖବର ମିଳିବାର ଥାଏ। କିଛି ଖରାପ ସ୍ୱପ୍ନ ଅଛି ଯାହା ଶୁଭ ଘଟଣାର ମଧ୍ୟ ସଂକେତ ଦେଇଥାଏ। ପ୍ରକୃତରେ ଶାସ୍ତ୍ର ସ୍ୱପ୍ନରେ ସ୍ୱପ୍ନ ଶାସ୍ତ୍ରରେ ସ୍ୱପ୍ନରେ ଦେଖାଯାଉଥିବା ଛୋଟ ଛୋଟ ଜିନିଷ, ଘଟଣା ମଧ୍ୟ ଶୁଭ କିମ୍ବା ଅଶୁଭ ସଂକେତ ସହିତ ଜଡ଼ିତ। ଆଜି ଏଠାରେ ଆପଣ ସେହି ଖରାପ ଘଟଣା ଗୁଡ଼ିକ ବିଷୟରେ ଜାଣିପାରିବେ, ଯାହାକୁ ସ୍ୱପ୍ନରେ ଦେଖିବା ଶୁଭ ବୋଲି ବିବେଚନା କରାଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ଶୁଭ ସଂକେତ ଦେଉଥିବା ଖରାପ ସ୍ୱପ୍ନ ମୃତ୍ୟୁ। ଯଦି ଆପଣ ନିଜ ମୃତ୍ୟୁ କିମ୍ବା ଅନ୍ୟ କାହାର ମୃତ୍ୟୁ ସ୍ୱପ୍ନ ଦେଖନ୍ତି, ତେବେ ତାହା ଏକ ଅଶୁଭ ସଂକେତ ନୁହେଁ, ବରଂ ଏକ ଶୁଭ ସଂକେତ। ଏହା ସୂଚିତ କରେ ଯେ ବ୍ୟକ୍ତି ବୃଦ୍ଧାବସ୍ଥାର ନିକଟତର ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତ ହେବେ। କାନ୍ଦିବାର ସ୍ୱପ୍ନ। ସେକେଣ୍ଡ ହେଉଛି କାନ୍ଦିବାର ସ୍ୱପ୍ନ। ସ୍ୱପ୍ନ ବିଜ୍ଞାନ ଅନୁସାରେ ସ୍ୱପ୍ନରେ ନିଜକୁ କିମ୍ବା ଅନ୍ୟ କାହାକୁ ଜୋରରେ କାନ୍ଦୁଥିବା ଦେଖିବା ଏକ ଶୁଭ ସଂକେତ ଅଟେ। ଏହା ସୂଚାଇ ଦିଏ ଯେ ନିକଟ ଭବିଷ୍ୟତରେ ଆପଣ ମନ ଶାନ୍ତ ହେଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଫେରି ଆସିବ। ତୃତୀୟ ହେଉଛି ଶବଦାହ କିମ୍ବା ମୃତ ଶରୀର। ସ୍ୱପ୍ନରେ ଶବଦାହ କିମ୍ବା ମୃତ ଶରୀର ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଏହା ସୂଚାଇ ଦିଏ ଯେ ଆପଣ କୌଣସି ଦୀର୍ଘକାଳୀନ ରୋଗ କିମ୍ବା ସମସ୍ୟାରୁ ମୁକ୍ତି ପାଇବେ। ତାପରେ ଚତୁର୍ଥ ରହୁଛି ଆମର ହତ୍ୟା। ନିଜକୁ କିମ୍ବା ଅନ୍ୟ କାହାକୁ ହତ୍ୟା କରାଯାଉଥିବାର ଯଦି ସ୍ୱପ୍ନରେ ଦେଖିଛନ୍ତି, ତ ତାହା ଶୁଭ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେତେବେଳେ ଡର ଲାଗିପାରେ। ଏହା ସୂଚିତ କରେ ଯେ ଏକ ସ୍ଥଗିତ କାର୍ଯ୍ୟ ଆପଣମାନଙ୍କର ସମ୍ପନ୍ନ ହେଇଯିବ ବା ସମାପ୍ତ ହେଇଯିବ। ଏହା ବ୍ୟତୀତ ଆପଣମାନଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରିବେ। ଏହି ଅଶୁଭ ସ୍ୱପ୍ନ ଗୁଡ଼ିକ ଶୁଭ ସଂକେତ ମଧ୍ୟ ଦେଇଥାଏ। ଏମିତିକି ଝାଡ଼ା ବାନ୍ତି, ଆତ୍ମହତ୍ୟା, ଘର ପତନ, ଶ୍ମଶାନ, କବରସ୍ଥାନ, କଳା ପିମ୍ପୁଡ଼ି, ସାପ କାମୁଡ଼ା, ନିଜକୁ ନଗ୍ନ ଅବସ୍ଥା ଦେଖିବା, ପାଦରେ କଣ୍ଟା ପଶିବା, ବିଷାକ୍ତ କୀଟପତଙ୍ଗ କାମୁଡ଼ା, ନିଜକୁ ଉଡ଼ୁଥିବାର ମଧ୍ୟ ଦେଖନ୍ତି, ଯୁଦ୍ଧରେ ମରିଯିବା କିମ୍ବା ମୃତ ଲୋକଙ୍କ ସହିତ ଖାଇବା। ଏହି ସ୍ୱପ୍ନ ହେଉଛି ଖରାପ ସ୍ୱପ୍ନ ବୋଲି ଆମେ ଭାବନ୍ତି, କିନ୍ତୁ ଏହି ସ୍ୱପ୍ନ ଆମର ଆସିବା ଦ୍ୱାରା ଭବିଷ୍ୟତରେ ଆମର ଶୁଭ ସଂକେତ ଦେଇଥାଇପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।